गाइज गुड वन टू माय न्यू ब्लॉग। तो सांगाने एबे समय जाइए 11:30 तो एबे आम सारी किसी सांग भाई मैंने माछ मारुती तो मस्त जाइए जाल धरिकी चलतु जा। एबे हमार प्रथम मैच रे आम खाई 40 रन तो अबे 3 ओवर के 40 रन जे कि कान्हा एडू खाई मात्र 30 रन 35 रन भाया। तापर सेपटे आमर सुमन भाई मतलब मुंडा डाकुंट भाई एपटे आप देख पारे क्रिस के विकेट गले तापर एपटे पुणी दौड़ दौड़ी पड़े आस मिस्टर भाग्य एबे आमर भाई आसीगले पप्पू भाई तो भाई आसीगले बाबू किसी कहतु देखु पुणी नूतन बैट्समैन बिक्की सामना रे कटर मटर बुलर चांटू भाई ये चांटू भाई मार एपटे भिक्की फिल्डिंग कर देछि। ओ भाई भाई आज केमती खेल लगुच भाई भाई चांटू भाई आज कटर मटर पकाउछंती भाई भाई तू किछ करे मो भाई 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 मु जगिछि बर्तमान देखी सामना अभिजीत धरी पकैले तापर एथि तो पुणी ओवर समाप्ति अरे का नाबू अरे मत बोलिंग देव कि रे कौन कहतु जय जगन्नाथ आसीगले पुणी कटर मटर बटर बुलर आसीगले सामना रे आसती मो मैत्रे माने ठुरु भाई एति सत पुणी भी विकेट पड़े कि नु बोल कौन कहते माने आमको गुही करदे सॉरी हाँ गुही कहती आम गाँव तो पुणी आसबे आमर कटर मटर चटर मटर बुलर किए मो मैत्रे पुणी नु बॉल सांग पड़ा तो सेपटे आमर मिस्टर शुभम भाई वो भाई विकेट पुणी बाजिला ना बाट्रे सेपटे सिपू भाई पर निराज एमती खेले केमती आम मैच जितब सिपू भाई मन गोटे प्रश्न उठुची एमती तुम खेले केमती मैच खेल केमती कौन खेल तार पुणी आसिक गले मो मैत्रे कटर मटर बोलर ओ भाई सामने विकी मारदेला क्रिस आड़ को क्रिस धरी पकड़ा देखु शिव भाई कहले मन गोटे प्रश्न उठुची केमती मैच जितेबी केमती रन बाड़ेबी सी जे कि गोटे दक्ष बैट्समैन जहाँ गोटे मन गोटे प्रश्न उठुव एपटे विकी
ତ ଦେଖିପାରୁଥିବେ ଏଇଟା ଆମର ସବୁ ଚିଲ୍ସ ଗାର୍ଲ ମାନେ ଆସନ୍ତି ଚିଲ୍ସ ବୟ ସରି କ'ଣ କହିଥିଲେ ତାକୁ ହଁ ସେମାନେ ଆସନ୍ତି ସବୁ ଦେଖିବା ପାଇଁ। ପୁଣି ଆସିଗଲା ଆମର କଟର ମଟର ବଟର ମଟର ଚଟର ମଟର ବୁଲର ମଇତିରେ ତପୁ ଭାଇ ପରା ଉଠେଇକି ମାରୁଛନ୍ତି ଦେଖି ଜଣାପଡ଼ୁ କ୍ୟାଚ୍ ହେଇଗଲେ ସରି ଶିବ ଭାଇ ଛକା ହେଇଗଲା ଗୁଣିଆ ବାବୁ ଛାଡ଼ିଦେଲେ। ଶିବ ଭାଇଙ୍କ ମନରେ ପୁଣି ଗୋଟେ ପ୍ରଶ୍ନ ଉଠିଲା ଯେ ଏମିତି ମ୍ୟାଚ୍ ଖେଳିଲେ କେମିତି ଜିତିବା। ଶିବ ଭାଇ ଏଇଟା ୱିକେଟ୍ ଥିଲା କିନ୍ତୁ ଶୁଭମ ସାଇଡ଼୍ ଛକା କରିଦେଲା। ପୁଣି ଆସିଗଲେ ମୋ ମଇତିରେ କଟର ମଟର ବଟର ଚଟର ମଟର ବୁଲର ପୁଣି ଖାଇଲେ ପୁଣି ଗଲା ଏଟା ଚାରି ଗଲାନି ସାମ୍ନାରେ ବିବେକ ଧରି ପକେଇଲେ ସରି ମୁଁ ଉପରୁ କାମରା ଟେକି ଦେଇଥିଲି ତ ଏଥିସହିତ ତୁମେ ସହି କରିଦେବେ କ୍ଷମା କରିଦେବେ କିଛି ନାହିଁ ଯାହା ବି ହେଇଯାଇଛି। ପୁଣି ଆସିବେ ଆମର କଟର ମଟର ଚଟର ବୁଲର ବିକି ଓ ଭାଇ ଗଡ୍ ୱାଇଡ୍ ଥିଲା ଭାଇ ୱାଇଡ୍ ଥିଲା। ତ ଯେହେତୁ ଏତେ ସୁନ୍ଦର କଟର ମଟର ଚଟର ମଟର ଖଟର ବୁଲର ଅଛନ୍ତି ଆମ ପଟେ ସାମ୍ନାରେ ବ୍ୟାଟ୍ସମ୍ୟାନ୍ ଡୁଗଡୁଗି ସରି ବିଗ୍ ପାଜି ଦେଖିଛ ଗାଁ ଖାଇଲେ ସଟା ଓ ଭାଇ ଗଡ୍ ଭାଇ ଏମିତି ଖେଳିଲେ କେମିତି ମ୍ୟାଚ୍ ଜିତିବ ଭାଇ। ସେପଟେ ୱିକେଟ୍ କହିଲେନି ଜିଲୁ ଭାଇ ଆମର ଜିଲୁ ଭାଇ ଲଣ୍ଡନରୁ ଆସିଛନ୍ତି ଜିଲୁ ଭାଇ ଆମର ଇ ଭାଇ ନୂତନ ବ୍ୟାଟ୍ସମ୍ୟାନ୍ ସୁମନ ଭାଇ ଗଲେ ଭାଇ ସୁମନ ଭାଇ ସୁମନ ଭାଇ ଦେଖି ଇଏ ଭାଇ କି ସଟ୍ ଭାଇ ଖେଳୁଛନ୍ତି ଭାଇ ଇଏ ଆସନ୍ତି ଆଫ୍ରିକାରୁ ସୁମନ ଭାଇ ସେପଟେ ତାଙ୍କ ଭାଇ ସାଙ୍ଗ ସରି ତାଙ୍କ ସାନ ଭାଇ ବୀରେନ ଭାଇ ଆସିଗଲେ ସାମ୍ନାରେ ପୁଣି ଗୋଟେ କଟର ମଟର ବୁଲର ଇଏ ଭାଇ କି ୱିକେଟ୍ ନେଲେ ଭାଇ ଏମିତି ୱିକେଟ୍ ନେବେ ଇଏ ଭାଇ ମୁଁ କହୁଛି ଆପଣଙ୍କୁ ସେ ଅଷ୍ଟ୍ରେଲିଆ ଆସିଛନ୍ତି ସରି ସ୍ପିନର ବୁଲର ଭାଇ ଏମିତି ବଲ୍ ପକେଇଲେ ଭାଇ କେମିତି ମ୍ୟାଚ୍ ଜିତିବ ଭାଇ ସରି ଯୋଉ କେମିତି ସେମାନେ ଜିତିବେ। ସାମ୍ନାରେ ପୁଣି ନୂତନ ବ୍ୟାଟ୍ସମ୍ୟାନ୍ ବିକି ଆସିଗଲେ ନୂତନ ବ୍ୟାଟ୍ସମ୍ୟାନ୍ ପୁଣି ଆସିଗଲେ ସ୍ପିନର ବୁଲର ଦେଖି କ'ଣ ଦେଖାଯାଉ ୱାଓ କି ଥ୍ରୁ ଭାଇ ସିପାହୀ ଧରି ପକେଇଲେ ପୁଣି ସ୍ପିନର ବୁଲର ତୟାର ହେଇଗଲେ ସାମ୍ନାରେ କଟର ମଟର ଚଟର ବୁଲର ଅଛନ୍ତି ୱାଓ ଏ ଭାଇ କୁଆଡ଼େ ଗଲା ଦେଖନ୍ତୁ ଅଫ୍ ଫେସ୍ରେ ଅଛନ୍ତି କିଏ ଇଏ ଆମର ନୂତନ କଟର ମଟର ବୁଲର ୱାଓ ଭାଇ ଏମିତି ଖେଳିଲେ କେମିତି ଭାଇ ମ୍ୟାଚ୍ ଜିତିବ ଭାଇ ବିକି ତୁ ଯଦି ଏମିତି ଖେଳିଲେ ଆମ 12 ଭଣିଆରେ କେମିତି ମ୍ୟାଚ୍ ଜିତିବ ଭାଇ ଦେଖନ୍ତୁ ସେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ଆସନ୍ତି ଅଷ୍ଟ୍ରେଲିଆରୁ କେମିତି ଷ୍ଟାଇଲ୍ ମାରୁଛନ୍ତି ଦେଖନ୍ତୁ ସାଙ୍ଗମାନେ ପୁଣି ସାମ୍ନାରେ ବୁଲର କିଛି ବାଜୁ ନାହିଁ ବିକି ଏମିତି ଖେଳିଲେ କେମିତି ଆମେ 12 ଭଣିଆରେ ଜିତିବା। ପୁଣି ସ୍ପିନର ବୁଲର ପୁଣି ବ୍ୟାଟ୍ସମ୍ୟାନ୍ ଓ ଭାଇ କିଛି ବାଜୁ ନାହିଁ ବ୍ୟାଟ୍ରେ ମେଡନ୍ ଗଲେ ନୂତନ ବୁଲର ଗଣିଆ ମାନେ ଶୁଭମ 12 ଭଣିଆରେ ଖେଳିବା ପାଇଁ ତାଙ୍କର ଖାତା ଖୋଲିଛି କିନ୍ତୁ ଆଜି ଆମର ପୁଣି ନୂତନ ବୁଲର ଆସିଛନ୍ତି କଟର ମଟର ବୁଲର ବୀରେନ ଭାଇ ସାମ୍ନାରେ ପୁଣି ଅଛନ୍ତି ବିକି ଦେଖିବା କେମିତି ବଲ୍ ପକାଉଛନ୍ତି ଓ ଭାଇ ଦୁଇଟି ୱାଇଡ୍ ଆଜି ପକାଇ ଦେଇଛନ୍ତି ବୀରେନ ଭାଇ ସାମ୍ନାରେ 12 ଭଣିଆର ସୁପରଷ୍ଟାର ମାରିଦେଲେ ଗୋଟେ ଛକା ଯେ କି 12 ଭଣିଆର ଗୋଟେ ସରି ଘଣାପୁରର ଗୋଟେ ସୁପରଷ୍ଟାର ମୁଁ 12 ଭଣିଆ ଭୁଲ କହିଦେଇଥିଲି ମୁଁ କ'ଣ କମେଣ୍ଟ୍ରି କରୁଛି ମୁଁ ନିଜେ ବି ଜାଣିପାରୁନି। ପୁଣି ଆସିଗଲେ ପୁଣି ଖାଇବ ମାନେ ଏ ଭାଇ ବିବେକ ଧରି ପକାଉଛନ୍ତି ବିବେକ ଧୋରିର ଖେଳ ଅଛି ଭାଇ ଖେଳ ସବୁ ଅଛି ବିବେକ ଧୋରିର ପୁଣି ସାମ୍ନାରେ ସେହି ବୁଲର ସେହି ବଲ୍ ସେହି ସବୁ ୱାଇଡ୍ ପଇଲା ସାଙ୍ଗମାନେ ମୁଁ ଏବେ ଜଗିଛି ଏବେ ଭିଡ଼ିଓଟି କରିହେବନି ତ ସାଙ୍ଗମାନେ ବର୍ତ୍ତମାନ ଆମେ ଗୋଟେ ମ୍ୟାଚ୍ ଜିତିଗଲୁ।
सियावर रामचंद्र की जय सिया राम।